ଭୁଲ ଯେହେତୁ କିଛି କରିନାହିଁ, ଭୁଲ କିଛି ନଥାଇକି ବି କୋର୍ଟର ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡ଼ୁଛି, କୋର୍ଟ ଦୌଡ଼ିବାକୁ ପଡ଼ୁଛି, କିନ୍ତୁ ନ୍ୟାୟର ଅପେକ୍ଷାରେ ରହି ରହି ଶେଷରେ ଗୋଟେ ଏଭଳିଆ ଐତିହାସିକ ନିର୍ଣ୍ଣୟ ଆସିବ କୋର୍ଟର, ତାକୁ କେବେ ଆଶା କରିନଥିଲୁ, କେବେ ଆମେ ଚିନ୍ତା କରିନଥିଲୁ। ଜଷ୍ଟିସ୍ର, ଧର୍ମର, ସତ୍ୟର, ନ୍ୟାୟର ଜୟ ହୋଇନାହିଁ, କିନ୍ତୁ ହେବ ଅଲବତ୍। ତିନି ବର୍ଷ ଉପରେ ହୋଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହୋଇଥିବାର। ଆଜି ମୁଁ ଧନ୍ୟ ହୋଇଗଲି କି କମ୍ପ୍ଲେନେଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ ତିନି ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍, 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହୋଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ୍ ମାଧ୍ୟମରୁ, କୋର୍ଟ ତରଫରୁ, ପୁଲିସ୍ଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସିଏ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି, ଯାହା ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡିଙ୍ଗସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାଟା ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି। ନିଶ୍ଚିତ ଭାବରେ ହେବନି, କେମିତି ଆଜ୍ଞା, ସମସ୍ତେ ନ୍ୟାୟପାଳିକାକୁ କାହିଁକି ଆସନ୍ତି, ନ୍ୟାୟ ପାଇବା ପାଇଁ ଆସନ୍ତି। ଆଉ କେହି ବି ଚାହାନ୍ତିନି କି ଏଠି ବାରମ୍ବାର କିଏ ଗୋଟେ ଆସିକି ଦୌଡ଼ୁ କି କଷ୍ଟ ପାଉ। ବିଶେଷ କରି ତାପରେ ଯଦି ଭୁଲ ଯଦି ମୁଁ କରିଥାନ୍ତି ଆଜ୍ଞା କିଛି ବି ତାଙ୍କର କହିବା ଅନୁସାରେ, ତାହେଲେ ମୋତେ ଏତେ ବାଧୁ ନଥାନ୍ତା ହୁଏତ, ଲମ୍ବା ଟାଇମ୍ ଯଦି ଗଡ଼ୁଛି।